ଟିକେ କଥା ହେବା ଆଜ୍ଞା। ପ୍ରତ୍ୟେକ ଦିନ ଆପଣ ମହାପ୍ରଭୁଙ୍କ ପାଖକୁ ଫୁଲ ନେଇକି ଯାଆନ୍ତି ଆମେ ଦେଖିଛୁ, ମହାପ୍ରଭୁଙ୍କ ସହିତ କ'ଣ ସେ ସ୍ମୃତି ଅନୁଭୂତି ଟିକେ ବଖାଣିବେ। ଘର ଆଜ୍ଞା ସବୁ ତା ପାଖରେ, ସକାଳ 6ଟାରୁ ଶୋଇଲା ଯାଏଁକେ ପ୍ରଭୁଙ୍କ ପାଖରେ ଡ୍ୟୁଟି ଆଜ୍ଞା। ଆମ ଡ୍ୟୁଟିକି ଆପଣମାନଙ୍କ ଭିତରୁ କେତେକ ଲୋକ ଅଛନ୍ତି ସିଏ ଆମକୁ ସହିପାରନ୍ତିନି, ତେଣୁ କରିକିରି ସେ ନାଇଁ କଚ୍ କରିକିରି ଆମକୁ କାଟି ଦେଇକିରି ତାଙ୍କ ଖେଳ ସିଏ କରନ୍ତି। ମୁଁ କଥା କହିବାଟା ମୋର ଭୁଲ ଆଜ୍ଞା, ଏକଦମ ଭୁଲ। ମହାପ୍ରଭୁଙ୍କ ପାଖକୁ ସକାଳୁ ସକାଳୁ ଯାଉଛନ୍ତି, ସେ ଦର୍ଶନ ଯେତେବେଳେ କରନ୍ତି ଏବଂ ଯେତେବେଳେ ଫୁଲ ଶ୍ରଦ୍ଧାର ସହିତ ଆଣିକି ଦିଅନ୍ତି, କେମିତି କ'ଣ ଆନନ୍ଦ କେମିତି ଲାଗେ? ଆନନ୍ଦ ଭଳିଆ ଆନନ୍ଦ ଆଜ୍ଞା, ହେ ତିନିପୁର ଆଉ କବାସନା ହେଇଯିବ ଆଜ୍ଞା। ତାଙ୍କୁ ଦେଖିଦେଲେ ତିନିପୁର ଆଉ କବାସନା ଆଜ୍ଞା, ତିନିପୁର ତାଙ୍କ କଥା କହିବାକୁ କେହି ବ୍ରହ୍ମାଣ୍ଡରେ ନାହାନ୍ତି, କୌଣସି ଲୋକ ନାହାନ୍ତି ଆଜ୍ଞା। ବ୍ରହ୍ମା ଶିବ ପୁରା ବାଟବଣା ଆଜ୍ଞା, ମାନବକୁ ପଚାରୁଛି କିଏ ଆଜ୍ଞା, ତାଙ୍କ କଥା ସିଏ କରୁଛନ୍ତି ଆଜ୍ଞା। ଏନେ କିଏ କରୁଛି, ଏନେ ସବୁ ସିଏ କରୁଛନ୍ତି ନା, ଭଙ୍ଗା ରଜା ହାନି ନାବ ଭଲ ମନ୍ଦ ଇତିହାସ କଥା ସବୁ ସିଏ କରୁଛନ୍ତି ନା। ମୁଁ ତ ମୂର୍ଖ ଲୋକ ଆଜ୍ଞା, ମୋ ପାଟିକି ଯାହା ହେଉଛି ମୁଁ ଆପଣଙ୍କୁ ତାହା କହିଦେଉଛି, କ୍ଷମା କରିବେ ଆଜ୍ଞା, କ୍ଷମା କରିବେ। ଆପଣଙ୍କର ଅନୁଭୂତି ଏତେ ବର୍ଷ ଧରିକି ଆପଣ ସେବା କରୁଛନ୍ତି, ମହାପ୍ରଭୁଙ୍କ ପାଇଁ ଫୁଲ ଆଣୁଛନ୍ତି, ସକାଳୁ ସକାଳୁ ଆସୁଛନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି, ଯେ ମହାପ୍ରଭୁଙ୍କ ସହିତ ଏମିତି ଏମିତି କିଛି ଥିବ ଘଟଣା, ଯେଉଁ ଘଟଣା ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କରିଥିବ, ଚମତ୍କାର ଭଳି ଲାଗିଛି ନା ଆଜ୍ଞା, କରିବ କ'ଣ। ପ୍ରଥମରେ ଯେତେବେଳେ ମୋତେ 17-18 ବର୍ଷ ହୋଇଥାଏ, 17-18 ବର୍ଷ ହୋଇଥାଏ, ଯେତେବେଳେ ନୂଆ କଳବଳ ହୋଇଥାନ୍ତି, ସେବେଳାରେ ମୁଁ ପ୍ରଭୁଙ୍କ ପାଖରେ ଯାଇକରି ହାଜର ହୋଇଯାଇଛି। ମୋତେ ଜଣେ ଲୋକ କହିଲା, ସମସ୍ତେ ଦେଖୁଛନ୍ତି ତୁ ଗଲୁନି ଦେଖିବାକୁ। ମୁଁ କହିଲି ବାବା ବୋଉମାନେ ମନା କରନ୍ତି ଯେ କଳବଳ ଦେଖିବାକୁ ଯାଆନ୍ତିନି, ତେଣୁ କରିକି ତମେ ପଠାଉଛ ଯେତେବେଳେ ତାହେଲେ ମୁଁ ଯିବି ଆଜ୍ଞା। ଆଇଲି ସିନା ଆଜ୍ଞା, ଏତିକି ରୋଟାରେ ଯେଉଁ କିଣି ବାଉଁଶ ଯେଉଁ କିଳା ଦିଆ ହେଇକିରି ଉଠେ, ସେଇ ଗୋଟାକ ଆଗ ଆଇଲା ଆଜ୍ଞା ମୋ ମୁଣ୍ଡ ଉପରେ, ସମାନ ମୋ ମୁଣ୍ଡ ଉପରେ, ମୋ ମୁଣ୍ଡଟା ଏକଦମ ଛତ୍ରିଫାଳ ହେଇଯାଇଥାନ୍ତା। ମୁଁ ଏମିତି ହାତ ମାରିଦେଲା ବେଳକୁ ପ୍ରଭୁ ମୋର କିଛି କରିନାହାନ୍ତି, ମୋର ଝାଇଁ ବାହାରି ପଡ଼ିଲା। ମୁଁ ଅନ୍ୟତମ ସେଭଳି ଦେଉଳକୁ ଗଲି, ସେଠି ପାଣି ମଧ୍ୟ ପିଇଲି, ମୁକ୍ତମଣ୍ଡପ ପାଖରେ ଯାଇକରି ଗୋଡ଼ ହାତ ନ ପିଇକିରି ଶୋଇଲି, ସେଠି 10 ମିନିଟ୍ ଖଣ୍ଡେ ଶୋଇକି ପ୍ରଭୁ ମୋତେ ଟାଙ୍କିଦେଲେ ଆଉ। ମୋତେ ପ୍ରଭୁ ବହୁତ ଖେଳ କରିଦେଇଛନ୍ତି, କାହା ପାଖରେ କେଉଁ କଥା କ'ଣ କରିଛନ୍ତି, ମୋ ପାଖରେ ବହୁତ ଖେଳ କରିଦେଇଛନ୍ତି ଆଜ୍ଞା। ମୁଁ ଖାଲି କହୁଛି ମୋତେ କେମିତି ଶ୍ମଶାନକୁ ନେଇଯାଅ, ମୋର ଆଉ କିଛି ଦରକାର ନାହିଁ ଆଜ୍ଞା, ଆଉ କଥା କହିଲେ ଆଜ୍ଞା ଛେଚା ଖାଇବି ସାରେ ଆପଣଙ୍କୁ ଦଣ୍ଡବତ। ନିହାତି ସେ ଯେଉଁ ଶ୍ରଦ୍ଧାର କଥା ଯେଉଁ କହୁଥିଲେ, ସେ ଭାବର କଥା କହୁଥିଲେ, କାହା ସେ ଆଇଥିଲି ଜଙ୍କ୍ସନ୍ ସୁବହ ସୁବହ ଦର୍ଶନ କରିନେ ଯାଏଁଗେ, ମତଲବ ମନ ମେ କ୍ୟା ଚଲ ରହା ହୈ? ମେରା ମନ ମେ ପ୍ରଭୁ କା ଯେ ସବ ଜିତନା ଲୋକ ଆୟା ହେ ଉତନା ଲୋକ ସବ ଲୋକ ଅଚ୍ଛି ହେ ସବର ମନସ୍କାମନା ସବ ପୂର୍ଣ୍ଣ ହୋ ଏ ଭି ଚାହତା ହୁଁ। ପହଲେ କଭି ଦର୍ଶନ କିଏ ହେ ଆପ? ନହିଁ ଆପ ପହଲେ ଆୟା ହୁଁ। पहली बार आए हैं, दर्शन करेंगे और जिनके बारे में बहुत कुछ सुने होंगे, आज साक्षात दर्शन मिलेगा, मतलब ये कैसा अनुभव है? मुझे बहुत खुशी हुआ जे इतना अच्छी मंदिर है, सब मैंने सब आनंद करता है, सब मनस्कामना पूर्ण होता है, इसलिए मैं आया हूँ। ନିଶ୍ଚିନ୍ତ ଭାବରେ ଯେହେତୁ ଏଇଠି ମନସ୍କାମନା ପୂରଣ ହୁଏ, ଯେଉଁ କଥା ମୁଁ କହୁଥିଲି ସେ ନିଶ୍ଚିନ୍ତ ଭାବରେ ସେ ମନସ୍କାମନା ଯେହେତୁ ପୂରଣ ହୁଏ,